ଆଜି ମୁଁ ନେଇ ଆସିଛି ତମମାନଙ୍କ ପାଇଁକି ଆମ ପ୍ରଥମ ଶ୍ରେଣୀର ପାଠ 14, ମନ ବଦଳି ଗଲା। ଆମେ ଆଜି ଏକ ଗପ ପଢ଼ିବା। ତମମାନଙ୍କୁ ଗପ ଶୁଣିବା ପାଇଁକି ଭଲ ଲାଗେ ନା? ମୁଁ ଆଜି ତମମାନଙ୍କୁ ଏକ ଗପ କହିବି। ଦେଖ, ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ଖରା ମାସ ହେଲା, ଖରା ମାସରେ ଆମର ବହୁତ ଫୁଲ ଫଳ ହୋଇଥାଏ, ତମେ ଜାଣିଥିବ। ହେଲା ତ, ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ସେ ଧନୁଶର ଧରିକି ବଣକୁ କାହିଁକି ଗଲା, ଆମେ ଦେଖିବା। ବୁଲି ବୁଲି ଥକି ପଡ଼ିଲା। ସେ ବହୁତ ବାଟ ବୁଲି ବୁଲି ବଣରେ ଥକି ପଡ଼ିଲା। କିଏ? ଶିକାରୀ। ଶିକାରୀଟିଏ ପାଇଲା ନାହିଁ। ଶିକାରୀଟା କ'ଣ, ଶିକାରଟିଏ ମଧ୍ୟ ସେ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଖରା ମାସରେ ତ ତାକୁ ନିହାତି ଭାବରେ ଶୋଷ ହେବ। ହେଲା, ଦେହ ହାତ ଥର ଥର ହେଲା। ତାର ଦେହ ହାତ କ'ଣ ଥରିବାକୁ ଲାଗିଲା। କେମିତି ଭାବରେ ନାକି ଥର ଥର ହୋଇ ଥରିଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। କଇଛ ଗଛ ତଳେ କ'ଣ କଲା ସେ ନାକି କଚାଡ଼ି ହୋଇ ପଡ଼ିଗଲା। ଏଇ ଦେଖ, ଏ ଦେଖ ଶିକାରୀର ଫଟୋଟି। ଏଇ ଶିକାରୀ ଯାଇଥିଲା କେଉଁଠିକି ନାକି ବଣକୁ। ତାର ହାତରେ କ'ଣ ଅଛି ଦେଖ। ତା ହାତରେ ରହିଛି ତୀର ଏବଂ ଶର। ଆଗକୁ ଦେଖିବା। ଶିକାରୀକୁ ଦେଖି ହାତୀ ମନରେ ଦୟା ଆସିଲା। ଶିକାରୀକୁ ଦେଖିକି କ'ଣ କଲା? ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚକାରୀ କଲା। ପାଣି ଆଣି କ'ଣ କଲା? ତା ଦେହ ଯାକ ପିଚକାରୀ କଲା। ଶିକାରୀ ଚେତା ଫେରି ପାଇଲା। ଶିକାରୀଟି ସେହି ପାଣି ଛିଚକାରୀରେ କ'ଣ ହେଲା ନାକି ତାର ଚେତାକୁ ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। କିଏ ହାତୀ ଆଡ଼କୁ ଚାହିଁଲା? ନାକି ଶିକାରୀ ହାତୀଟି ଆଡ଼କୁ ଚାହିଁଲା। ହାତୀକୁ ଦେଖି ତାର ମନରେ ବନକୁ ବଦଳାଇ ଦେଲା ବା ବଦଳି ଗଲା। ତା ମନଟି ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ଶିକାରୀଟି ଧନୁଶର କାହିଁକି ଫୋପାଡ଼ି ଦେଲା? ତାର ଦେହରେ ଯେଉଁ ହାତୀଟି ପାଣି ପିଚକାରୀ କରି ତାକୁ ଚେତାକୁ ଆଣିଥିଲା, ସେଥିପାଇଁ କି କ'ଣ କଲା ସେ ତାର ମନକୁ ବଦଳି ଦେଲା ଏବଂ ସେ ଆଉ ପଶୁପକ୍ଷୀ ମାରିବ ନାହିଁ। ତମେ ଜାଣିଲ ନା? ଏଇ ଦେଖ, ଏଇ ଫଟୋରେ କେମିତି ଶିକାରୀଟି ହାତୀର ଶୁଣ୍ଢକୁ ଧରିଛି। ହେଲା ତ, ଆମେମାନେ ଏଥିରୁ କ'ଣ ଶିଖିଲେ ନା କି ଆମେ କେବେ ବି ପଶୁପକ୍ଷୀଙ୍କୁ ମାରିବା ଉଚିତ ନୁହେଁ। ହେଲା, ଏହାର ସେକେଣ୍ଡ ଭିଡ଼ିଓରେ ଆମେ ଏହାର ଅଭ୍ୟାସ କରିବା। ହେଲା, ଏହାର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ତୁମେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ ଏବଂ ଏକ ଲାଇକ୍ କରିଦେବ। ଧନ୍ୟବାଦ।